ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଟୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିନାଲି ଆଉ ତେଜସ୍ ନିଜ ଘରକୁ ଆସିଲା ପରେ, ମାନେ ତ୍ରିନାଲି ଘରକୁ ତେଜସ୍ ଆସିଥିବ, ସେହି ଟାଇମ୍ରେ ଏ ତ୍ରିନାଲି କହିବ ଯେ ତେଜ, ଆଜି ସାଇକେଲ ବହୁତ ଦିନ ପରେ ଚଲେଇଲା ପରେ ମୋତେ ଆଜି ବହୁତ ଖୁସି ଲାଗୁଛି। ତେଜସ୍ ହଠାତ୍ କରି ଆସିବ, କହିବ, ଆଚ୍ଛା, ତୁମେ କ'ଣ ପିଲାବେଳେ ସାଇକେଲ ଚଲାଉଥିଲ କି? ତ୍ରିନାଲି ଇମୋସନାଲ୍ ହୋଇ ସେତେବେଳେ ତା ବାପା ମା ଫଟୋକୁ ଚାହିଁ କହିବ, କହିବେ, ହଁ, ଇନ୍ଦ୍ରାଣୀ ଆଈ କହୁଥିଲେ ଯେ ଆମ ମୋ ବାବା ମା ବହୁତ ବଡ଼ ଧନୀ ଥିଲେ ଆଉ ଆମେ ସମସ୍ତେ ଏକ ବଡ଼ ବଙ୍ଗଳାରେ ରହୁଥିଲୁ। ତାପରେ ବହୁତ ଅସୁବିଧା ହେଲା। ତାପରେ କିଛି ଦିନ ପରେ ଆମ ଘର ବଙ୍ଗଳାଟା ପୁରା ଜଳିଗଲା। ସେଠୁ ମୃତ୍ୟୁ ମୁଖରୁ ମୋତେ ଆଉ ମୋ ଭଉଣୀକୁ ଇନ୍ଦ୍ରାଣୀ ଆଈ ବଞ୍ଚେଇକି ନେଇ ଆସିଲେ। ଆଉ ବହୁତ କିଛି କଥା ବି ଆମେ କିଛି କିଛି ଶୁଣିଛୁ ଇନ୍ଦ୍ରାଣୀ ଆଈଙ୍କ ପାଖରୁ। ତେଜ କହିବେ ଯେ ଆଚ୍ଛା ତ୍ରିନାଲି, ସେଠି କ'ଣ ତୁମେ କେବେ ଯିବାକୁ ଚେଷ୍ଟା କରିନ? ତୁମ ଆଚ୍ଛା, ତୁମର ତ ଘର ଦ୍ୱାର କେହି ତ ରିଲେଟିଭ୍ ଥିବେ। ତ୍ରିନାଲି କହିବ ଯେ ହଁ, ସେ କଥା ତ ଠିକ୍ କଥା, କିନ୍ତୁ ଇନ୍ଦ୍ରାଣୀ ଆଈ ଆମ ଜୀବନ ବଞ୍ଚେଇକି ସେଠୁ ଫେରେଇ ଆଣିଥିବାକୁ ସେଥିପାଇଁ ସେ କେବେ ସେଠିକୁ ଆମକୁ ନେଇନାହାନ୍ତି। ସେଠିକି ନେଲେ ଆମ ଜୀବନ ପ୍ରତି ବିପଦ ବୋଲି ସେ ଆମକୁ ନେଉନାହାନ୍ତି। ହେଲେ ଆମେ ଏଇଠି ପିଲାବେଳୁ ଦୁଃଖ ସୁଖରେ ଆରମ୍ଭ ହୋଇଛୁ ଆଉ ଦୁଃଖରେ। ମୁଁ ସବୁବେଳେ ଭାବେ ଯେ ମୁଁ କ'ଣ ପାଇଁ ବଡ଼ ଲୋକ ହେଲିନି? ଯଦି ବଡ଼ ଲୋକ ହେଇଥାନ୍ତି, ମୋ କ୍ରିଷିକାର ସବୁ ମନସ୍କାମନା ବା ଇଚ୍ଛା, ତା ପାଠପଢ଼ା, ତା'ର ସବୁ ଅଳି ଅଝଟ ମୁଁ ସହିଥାନ୍ତି, କହିକି ତ୍ରିନାଲି ବହୁତ ଜୋରେ କାନ୍ଦୁଥିବ। ତା ବାପା ମାଆଙ୍କ କଥା ଭାବୁଥିବ ଆଉ କ୍ରିଷିକାର ବାପା ମାଆ କଥା ଭାବୁଥିବ। ତେଜ ସେଇ ଟାଇମ୍ରେ କହିବେ ଯେ ତୁମେ ବ୍ୟସ୍ତ ହୁଅନି ତ୍ରିନାଲି, ମୁଁ ହିଁ ତୁମର ସବୁ କଥା ଆଉ ବଡ଼ ଲୋକ ହେବା କଥା ସବୁ କିଛି ପୂରଣ କରିବି। ତୁମକୁ ମୁଁ ଆଉ ଏତେ କଷ୍ଟରେ ଦେଖିପାରୁନି। ତମର ଏ ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏଇ କଥା କହି ତେଜସ୍ ମନେ ମନେ ଭାବୁଥିବ। ଏପଟେ ତ୍ରିନାଲି କାନ୍ଦି କାନ୍ଦି କହୁଥିବ ଯେ ଜାଣିଛ ତେଜ, ସେସବୁ କଥା ଭାବିଲେ ନା ମୋତେ ବହୁତ ଦୁଃଖ ଲାଗେ। କେତେ ଲୋକଙ୍କ ଠାରୁ କେତେ କଥା ଶୁଣିବାକୁ ପଡ଼େ। ଏଇଠୁ ଛୋଟରୁ ବଡ଼ ହେଇଛୁ ଆଉ ଦୁଃଖ କଷ୍ଟକୁ ସବୁ ଆପଣେଇ ନେଇଛୁ। ଆଉ ବଡ଼ ଲୋକ ହେଇଥିଲେ ବି କ'ଣ କରିଥାନ୍ତୁ? ବଡ଼ ଲୋକ ହେଇଥିଲେ କିନ୍ତୁ ମୁଁ କ୍ରିଷିକାର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିଥାନ୍ତି। ତେଜ କହିବେ, ଆଜି ଯାଉଛି, ଏଇଟା ହିଁ ଭଲ ସୁଯୋଗ ତ୍ରିନାଲିକୁ ମୋ ବିଷୟରେ ସବୁ ସତ କହିଦେବା ପାଇଁ। ସବୁ ସତ କହିକି ମୁଁ ତ୍ରିନାଲିକୁ ମୋ ନିଜର କରିନେବି।